So, as you can see, the data is not a good thing. So, what is the name? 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 What is कौन वाला माँ कौन वाला लो जा खेलो जा खेलो जा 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 आराम आराम उन्हें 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 गंगा जमुना गंगा गंगा आसा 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 नहीं नहीं
ଦେଖିଲେ ଆପଣମାନେ ଯାହାକି ବିକ୍ଷୋଭ ଆମେ ଯାଇଥିଲୁ ଆଜି ଏତେ ସାରା ଶ୍ରମିକ ମୁଁ ଦେଖିକି ମୁଁ ହିଁ ଆଶ୍ଚର୍ଯ୍ୟ ହେଇଗଲି କାହିଁକି 300 ମାନେ ଖାଲି ଶ୍ରମିକ ଲୋକମାନେ ଯାଇଥିଲେ 300 ଲୋକ ଆଣ୍ଡ ଯିଏ ବି ପୂଜାଦାର ଥିଲା ସିଏ ବି ଆମ ଭାଇଙ୍କ ସାଙ୍ଗ ମାନେ ଯିଏ ଅଛନ୍ତି ସିଏ ଟିକେ ଫାଇନାନ୍ସ ଟିକେ ଦିଅନ୍ତି ଡେଲି ଫାଇନାନ୍ସ ଯେମିତିକି ଭାବ ଏଇନେ ତୁମକୁ 10,000 ଦେଲେ ତାକୁ ଡେଲି ତୁମେ 100-100 ଲେଖାଏଁ ଦେବ 10 ଲେଖାଏଁ ତ ଏମିତି ସିଏ ଫାଇନାନ୍ସ ଦିଅନ୍ତି ଯାହାକି ସିଏ ତାଙ୍କର କ'ଣ ହେଇଛି କ'ଣ ନାହିଁ ମୁଁ କହିପାରିବିନି ବଟ୍ 300 ଲୋକଙ୍କୁ ସେ ଡକେଇ ଦେଇଥିଲେ ସ୍ୱାମୀମାନଙ୍କୁ ପୁଣି ସିଭିଲ୍ ଲୋକମାନେ ଯିଏ ଯେଉଁମାନେ ମାଳ ପିନ୍ଧିନାହାନ୍ତି ମାନେ ଯେଉଁ ବାଜୁରୁ ଆସିବା ଲୋକମାନେ ସେମାନେ ଆଉ 100 ଲୋକ ଖଣ୍ଡେ ଅଛନ୍ତି ସମସ୍ତେ ପାଇଁ ଖାଇବା ସେ ଦେଇପାରିଲେନି ବଟ୍ ଏମିତି ଗୋଟେ ଦିନ ମୁଁ ଆସିବି କେବେ ଭାବିନଥିଲି କି ଆମେ ଗୋଟେ ଟାଇମ୍ ହିଁ ଆମେ ଭିକ୍ଷା କରିବୁ ଦିନକୁ ଗୋଟେ ଥର ଭାତ ଖାଇବୁ ଆଉ ଗୋଟେ ଥର ହିଁ ନାସ୍ତା କରିବୁ ଆଉ ନର୍ମାଲି ସକାଳେ ଚାହା ହେଉ କି ଜୁସ୍ ହେଉ କି ଗୋଟେ ଫଳ ଏତିକି ଖାଇବୁ ବଟ୍ ସେଇଦିନ ଆମର ଏମିତି କଟିଲା କାଲି ମାନେ ଭାତ ଛାଲି ଯେତେ ମାନେ ଥରେ ଆମେ ପାଣି ଛାଡ଼ିଦେଲୁ ପାଣି ଛଡ଼େଇଦେଲୁ ଆଉ ଥରେ ଆମେ ଉଠିଲା ପରେ ଆଉ ପାଣି ଆଉ ଭାତ ଖାଇପାରିବୁ ନାହିଁ ଯାହାକି ମୁଁ ଘରେ କହୁଥିଲେ କି ମୁଁ ଭିକ୍ଷା କରିଦେବି ଘରେ କହୁଥିଲେ ମୁଁ ନାଇଁ ଏଠି ପୂଜା ଅଛି ମୁଁ ପୂଜା ଆଟେଣ୍ଡ କରିକି ଭିକ୍ଷା କରିକି ଆସିବି ବଟ୍ ଆମର ଗୋଟେ ସମୟ ଗୋଟେ ଏଇଆ ଅଛି ଆପଣଙ୍କୁ ଯଦି ନିମର୍ତ୍ତନ ହେଉଛି କି ନ ହେଉଛି ବଟ୍ ଆପଣ ଯେଉଁଠି ଯେଉଁଠି ପୂଜା ଅଛନ୍ତି ସେ ପୂଜାଙ୍କରେ ଠାକୁରଙ୍କ ନାଁ ନେବେ ଏଠି ପୂଜାପାଠରେ ଜଏନ୍ କରିବେ ତମେ କାହାକୁ ନ ଚିହ୍ନନ୍ତୁ ଏକା ହେଇଯାଆନ୍ତୁ ପୂଜାଟା କରିକି ଭିକ୍ଷା ଦେବେ ସମସ୍ତେ ଯେମିତି ଦେଖୁଛନ୍ତି ଆପଣଙ୍କୁ ସେମିତି ହିଁ ଦେଖିବେ ଆପଣ ଏଗୁଡ଼ା ବାହାଘର ନକୁ ଏଗୁଡ଼ା ସମୟ ମାଳ ଏଗୁଡ଼ା ସମୟ ଦୀକ୍ଷା ସୋ ସେମିତି ହିଁ ମୁଁ ଯାଇଥିଲି ବଡ଼ ଭାଇ ଆମ ମୋତେ ଲୋକେସନ୍ ପଠାଇଥିଲେ ତାଙ୍କ ସାଙ୍ଗ ବୋଲି ମୁଁ ଯାଇଥିଲି ରେ ବଟ୍ ସେଠେଇ ମାନେ ଆଗ ଟିକେ ଟିକେ ମାନେ ସବୁ ଗୋଟେ ପ୍ଲେଟ୍ରେ ଯେତେ ଯାହା ସବୁ ଆଇଟମ୍ ହେଇଛି ସବୁ ପ୍ଲେଟ୍ ରଖିକି ଏକାଥରେ ପାଣି ଛଡ଼େଇବୁ ଛଡ଼ିଲା ପରେ ତା'ପରେ ସିଏ ଯାହା ଦେବେ ଆଉ ଯେଉଁ ଯେତିକି ଆଇଟମ୍ ପାଣି ଛଡ଼େଇଛୁ ସେତିକି ଖାଇବୁ ତା'ଠୁ ଅଧିକ କିଛି ଖାଇବୁନି ଦେଖି ଯେମିତିକି ଏଇନେ ଭାତ ଡାଲି ଆଳୁ ପାମ୍ପଡ଼ ଏତିକି ଖାଲି ପାଣି ଛାଡ଼ ଦେଇଛୁ ତାପରେ ସେ ଜାଣିକି ସମ୍ବର ଦେବେ କାହିଁକି ପ୍ଲେଟ୍ରେ ସମ୍ବର ନାହିଁ ମୁଁ ପାଣି ଛଡ଼େଇନି ତ ମୁଁ ଗୋଟେ ଆଉ ଖାଇବିନି ମୁଁ ହବ ତୁ କାଲିକି ଖାଇବି ରାତିରେ ନାସ୍ତାରେ ମୁଁ ଖାଇବି ସୋ ଏମିତି ବହୁତ କିଛି ରୁଲ୍ସ ଅଛି ହବ ତୁ ଗୋଟେ ଆପଣଙ୍କ ଦରକାରରେ କ'ଣ କ'ଣ ସବୁ ରୀତି ନୀତି ନିୟମ ଏଇ ମାଳି ସମୟ ମୁଁ ପକାଇଲେ ମୁଁ ଆପଣଙ୍କୁ ଗୋଟେ ସେପରେଟ୍ ଗୋଟେ ଭିଡ଼ିଓ ବନାଇଦେବି ବଟ୍ କାଲି ଆମେ ଭୋକ ରହିଲୁ କାହିଁକି ମାନେ ସେ ସମୟମାନେ 300 ଲୋକଙ୍କୁ ଖାଇବାକୁ ଦେଇପାରିଲେ ନାହିଁ ସୋ ଟିକେ ଟିକେ ତାଙ୍କୁ ସବୁ ଦେଇଥିଲେ ଆମେ ପାଣି ଛଡ଼େଇଲୁ ସେକେଣ୍ଡ ଟାଇମ୍ ଆମେ ଯାହା ନେଇଥାନ୍ତୁ ସେ ଗୋଟେ ଥର ଦେଲା ପରେ ଆମେ ପାଣି ଛଡ଼ିଲା ପରେ ଆଉ ସମସ୍ତଙ୍କୁ ଭାତ ନାହିଁ ସେ ଆମ ଆଗରେ ଭାତ ବସାଉଛନ୍ତି ଯାହାକି 3:00 ହେଇଯିବ 3:00 ପରେ ଆମେ ଆଉ ଆଉ ଅନ୍ନ ଗ୍ରହଣ କରିବୁ ନାହିଁ ସୋ ଆମେ 2:30 ଆସିକି ପୂଜା ଖାଇବାକୁ ବସିଲୁ ଅଧଘଣ୍ଟା ସମସ୍ତେ 300 ଲୋକଙ୍କୁ ପରିଶ୍ରମ ଦେଲା ଟିକେ ଟିକେ ଭାତ ସମୟ ଟିକେ ଡାଲି ଟିକେ ସମ୍ବର ଟିକେ ପାମ୍ପଡ଼ ଟିକେ ଭଜା ସବୁ ଦେଲା ଆସିକି ଆହୁରି ଗୋଟେ ରାଉଣ୍ଡକୁ ଆଉ ଭାତ ନାହିଁ କି ତରକାରୀ ନାହିଁ କି ଡାଲି ନାହିଁ କି ଆଉ କିଛି ନାହିଁ ସେମାନେ ଆମ ସମୟରେ ଭାତ ବସିଲେ କମ୍ ସେ କମ୍ ଅଧଘଣ୍ଟା ଲାଗିବ 3:00 ପରେ ହେଇଯାଉଛି 3:00 ପରେ ଆଉ କେମିତି ଖାଇବେ ବଡ଼ ଯେଉଁମାନେ ସବୁ ବଡ଼ ବଡ଼ ଗୁରୁସମାନ ଅଛନ୍ତି ମାନେ ଆମ ଭାଇ ସମେତ 9 ପକାଇଛନ୍ତି ଲୋକମାନେ ସମୟ ଅଛନ୍ତି 25 30 ହେଲା ବି ସମୟ ପକାଇ ଆସିଛନ୍ତି ତ ସେମାନେ ବି ଅଛନ୍ତି ଯାହାକି ତାଙ୍କ ପାଇଁ ଆଉ ଯେମିତି ଭାତ ନଥିଲା ଗୁରୁସମୀମାନେ କହିଲେ କି ଚାଲ ଆମେ ଉଠିଯିବା କାହିଁକି ମାନେ ଯଦି ବି ଗୋଟେ ଦିନ ନ ଖାଇପାରିଲେ କ'ଣ ହେଲା ଠିକ୍ ଅଛି ଆମ ବଡ଼ ଲୋକ ଆମେ ଖାଇପାରିବାନି କୁନି କୁନି ଛୁଆ ସମୀମାନେ ପକାଇଥିଲେ ମାନେ କାହ୍ନା ମାନେ ମୁଁ ଯେଉଁ ବର୍ଷ ମୁଁ ଫାର୍ଷ୍ଟ ଟାଇମ୍ ପକାଇଛି ମୋ ଭଳିଆ ଛୋଟ ଛୋଟ ଛୁଆମାନେ ମାନେ କୁନି କୁନି ଝିଅମାନେ କୁନି କୁନି ପୁଅମାନେ ସେମାନେ ସମସ୍ତେ ଗୋଟିଏ ପକାଇଛନ୍ତି ସେମାନେ କେମିତି ରହିପାରିବେ ସେମାନେ ବି ଗୋଟେ ଟାଇମ୍ ଭାତ ଖାଇବେ ସମସ୍ତେ ଗୋଟିଏ ରୁଲ୍ ସେ ବଡ଼ ହେବ ସାନ ହେବ ସମସ୍ତେ ଗୋଟିଏ ରୁଲ୍ ଆଣ୍ଡ ସିଏ କେମିତି ରହିପାରିବେ କାଲି ପୁଣି କାଲି ସେମ୍ ଟାଇମ୍ ସେ ଭାତ ନ ଖାଇକି ସେ କେମିତି ରହିପାରିବେ ସୋ ସମସ୍ତେ ତାଙ୍କ ମୁହଁରେ ଚିଚା କରିଗଲେ ଯଦି ବି ତୁମେ ବନାଇ ପାରିବନି କାହିଁକି ତୁମେ ଡାକୁଥିଲ କାହିଁକି ତୁମେ ଏତେ ଆୟୋଜନ କରୁଥିଲ ଯଦି ତୁମର ଭାତ କମ୍ ବସେଇଛ ଯଦି ଆପଣ ଆର୍ଥ ଟାଇମ୍ରେ ଦେଖିଲେ କି ଏତେ ଲୋକ ସବୁ ଏତେ ସମାନ ଆସିଛନ୍ତି ସାଙ୍ଗେ ସାଙ୍ଗେ ଆପଣ କିଚେନ୍ ରୁମ୍କୁ ଯାଇକି ଆପଣ ରୋଷେଇ କହିଦେଇଥାନ୍ତେ କି ଗୋଟେ ଗୋଟେ ଭାତ ସେ ବସେଇ ଦିଅ ବୋଲିକି ଆମେ ଖାଇସାରିଲା ପରେ ଭାତ ସରିଲା ପରେ ଆମେ ଖାଇକି ବସିକି କହୁଛୁ ପ୍ଲେଟ୍ରେ ଭାତ ନାହିଁ ଆପଣମାନେ ଆମ ଆଗରେ ଚାଉଳ ନେଇକି ଯାଉଛନ୍ତି ବସା ନେଇକି ଯାଉଛନ୍ତି ଭାତ ବସିବାକୁ କେତେ କେମିତି ଲାଗିବ ତ ସମସ୍ତେ ସ୍ୱାମୀମାନେ ନାରାଜ ହେଇଗଲେ ସେ ସ୍ୱାମୀଙ୍କ ଉପରେ ସମସ୍ତେ
ମାନେ ଖୁସି ନଥିଲେ ବଟ୍ ସେମାନେ କ'ଣ କେଉଁ ପାପ କରିଥିଲେ କେଜାଣି ଲାଇକ୍ ସେମାନେ ଅର୍ଣ୍ଣ ଦେଇପାରିଲେ ନାହିଁ ସୋ ସେଉଟା କାଲି ଏମିତି ସିଚୁଏସନ୍ ଥିଲା ସେମାନେ କ'ଣ ଗୋଟେ ଭୁଲ କରିଦେଇଛନ୍ତି ଯାହାକି ତାଙ୍କୁ ସାଙ୍ଗେ ସାଙ୍ଗେ ଠାକୁର ତାଙ୍କୁ ଦେଖିଦେଲେ ଆମେ ପୂଜାପଟା କରିଥିଲୁ ଆମର ଭାତ ପାଇଁ ବଞ୍ଚିଯାଇଥିଲୁ ଆମେ କରିଥିଲୁ 120 ପାଇଁ 120 ଶ୍ରମିକ ପାଇଁ ବଟ୍ ଆଇଥିଲେ 70 ରସଗୋଖଣ୍ଡ ଆଇଥିଲେ ସେ ଯେଉଁଦିନ ଥିଲା 30 ଦିନ ସେଦିନ ଇଲେକ୍ସନ୍ ଥିଲା ଆମ ତେଲେଙ୍ଗାନାରେ 30 ଦିନ ଇଲେକ୍ସନ୍ ଟାଇମ୍ ଛୁଟି ଟାଇମ୍ ସମସ୍ତେ ତେଲେଙ୍ଗାନା ପୁରା ଘରେ ଅଛନ୍ତି ମାନେ ଭୋଟିଂ ଦେଇସାରିଲା ପରେ ସମସ୍ତେ ଯାଇଛନ୍ତି ପୂଜା ଟିକେ ଦେଖିଲା ବେଳକୁ ପୂଜାରେ ଭାତ ହିଁ ନାହିଁ ସେଠି ମନ ଦୁଃଖ କରିକି ଆସିଲୁ ସମସ୍ତେ 300 ଯେଉଁମାନେ ସମସ୍ତେ ସେଠି ଯାଇଥିଲେ ଖାଇବା ପାଇଁ ସମସ୍ତେ ଭୋକରେ ଫେରିଲି ଇଭେନ୍ ମୁଁ ଭୋକରେ ଫେରିଲି ପୁଣି ଘରକୁ ଆସିଲି ମୁଁ ଟିକେ ଦହି ପାଣି ଟିକେ ପିଲା ଆଉ ତ ଥର ତ ଏଇଠି ଇନକେସ୍ ମୁଁ କହିଲି ମୁଁ ସବୁ ଡାଲି ମନେଇଛି ଭାତ ମାଂସ ଖାଇଦେବି ମୁଁ କହିଲି ନାହିଁ ଗୁରୁ ସ୍ୱାମୀ ମୁଁ ଜାଣିବି ମୋ ଭାଇ ସ୍ୱାମୀ ଜାଣିବେ ଶୋଧିବେ ମୁଁ ଥରେ ପାଣି ଛଡ଼େଇ ଦେଇଛି ମୁଁ ଆଉ ଥରେ ଭାତ ଖାଇବି ନାହିଁ ପୁଣି ନେକ୍ସଟ ଡେକୁ ଆଇ ମିନ୍ ସନ୍ଧ୍ୟା ଆସିକି ଆଉ ଗୋଟେ ସ୍ୱାମୀ ଡାକିଥିଲେ କି ଆମେ ଘରେ ଭିକ୍ଷା ଆଇ ମିନ୍ ଆଲ୍ପାହାରମ ଆଲ୍ପାହାରମ ମାନେ ନାସ୍ତା ଦେଉଛୁ ଆପଣ ଆସିବେ ପୁଣି ତାଙ୍କ ଘରେ ଯାଇକି ଇଡ଼ଲି ବରା ପୁରୀ ସମ୍ବର ରାତିରେ ତାଙ୍କ ଘରେ ଯାଇକି ଖାଇଥିଲି ଯାହାକି ଟିକେ ତୃପ୍ତି ଟିକେ ମିଳିଲା ପୁଣି ନେକ୍ସଟ ଡେ ପୁଣି ଭାତ ଖାଇବାକୁ ପଡ଼ିବ ସୋ ଏମିତି ବହୁତ ସାରା ନୀତି ନିୟମ ଅଛି ଯାହାକି କାଲି ଗୋଟେ ଏମିତି ଗୋଟେ ବଡ଼ ଦିନ ଥିଲା ଆମ ସମୟଙ୍କ ପାଇଁ କି ଆମକୁ ଖାଇବାକୁ ମିଳିଲାନି ତ ଟିକେ ଯାହାକୁ ଯାହା ମିଳିଲା ବଟ୍ ପେଟ ଭରିକି ଆମେ ଖାଇପାରିଲୁ ନାହିଁ ଟିକେ ନାକୁ ମିଳିଲା ଆମେ କେତେ ଛୁଆମାନେ ସେମାନେ ଖାଲି ପେଟରେ ସେମାନେ ଗଲେ ସେମାନେ କ'ଣ ଏତେ ଭୁଲ କାମ କଲେ କି ଦେଖନ୍ତୁ ମାନେ ଠାକୁର ଏମିତି ନେଲା ମାନେ ସାଙ୍ଗେ ସାଙ୍ଗେ 50 ସମୟରୁ 150 ସମୟ କେଉଁଠୁ ପଳେଇ ଆସିଲେ ମାନେ ଦେଖ ଠାକୁରଙ୍କୁ ଡାକି ଦେଇଛନ୍ତି ସମସ୍ତେ କି ନିମନ୍ତ୍ରଣ ଦେଇଦେଇଛନ୍ତି ଆମେ ଖାଇବାକୁ ଦେଇପାରିଲାନି ଯେଉଁଟା ଗୋଟେ ଗର୍ବ ହେଇଗଲା ତାଙ୍କୁ ଗର୍ବ ହେଉ କି ନହେଲେ କେଉଁ ପାପା ସିଏ କରିଛନ୍ତି ମାନେ ଏତେ ସମୟ ଆସିଲେ ତାଙ୍କ ଘରକୁ ଖାଇବାକୁ ଦେଇପାରିଲାନି ସୋ ମୋ କହିବା କଥା କ'ଣ ଏଇ ମାଳ ହେଉଛି ବହୁତ ନିଷ୍ଠା ମାଳ ମାନେ ଆପଣ ଆପଣ ଯଦି ବାହା ହେଇଛନ୍ତି ଆପଣ ମିସେସ୍କୁ ଛୁଇଁବେ ନର୍ମାଲି ବଟ୍ କିଛି ସମ୍ପର୍କ ରଖିବେ ନାହିଁ ଚପଲ ପିନ୍ଧିବେ ନାହିଁ ଏ କପଡ଼ାକୁ କାଚିବେ ନାହିଁ ଖାଲି ପାଣିରେ ବୁଡ଼େଇବେ ଆଣି ଶୁଖେଇବେ ସେମିତି ହିଁ ନା ପାଉଡ଼ର ନା କ୍ରିମ୍ ନା ସେଣ୍ଟ ମୁଣ୍ଡକୁ ବି କୁଣ୍ଡେଇବେ ମୁଁ ଖାଲି ସବୁବେଳେ ଖାଲି ମୁଁ ଖାଲି ଏମିତି ଖାଲି କରେ ପାନିଆ ବି ଲଗେଇବ ନାହିଁ ନୋ ଶାମ୍ପୁ ନୋ ତେଲ କାଟିବ ନାହିଁ ନଖ କାଟିବ ଦେଖ ନଖ ମୋର କେତେ ବଢ଼ିଗଲାନି ଗୋଡ଼ ନଖ ବଳିଗଲାନି ଦାଢ଼ି ବଳିଗଲାନି ଏମିତି ପୁରା 41 ଖଣ୍ଡ ରହିବ ରହିକି ଦୁଇ ଟାଇମ୍ ପୂଜା କରିବ ତୁମେ ଥରେ ବି ଯଦି ଝାଡ଼ା ଗଲ ଟଟିଗଲ ତୁମେ ଗାଧେଇବ ଯଦି ଟଏଲେଟ୍ ଗଲ ପୁଣି ତୁମ ଗୋଡ଼ ହାତ ଭଲକି ନିଟ୍ରେ ଧୋଇ ହେବ ଆଣ୍ଡ ସବୁବେଳେ କେମିତି ତିଳକ ଚନ୍ଦନ କେମିତି ମୁଣ୍ଡରେ ରହିଥିବ ସୁନ୍ଦର ରହିଥିବ ଆଣ୍ଡ ଏଇ ଯେଉଁ ମାଳ ଅଛି ଏ ଯେଉଁ ଅଛନ୍ତି ଇଏ ଠାକୁର ଅଛନ୍ତି ଆମର ଏଇଥିରେ ବି ଚନ୍ଦନ ତିଳକ ସବୁ ନଗିକି ଥିବ ସୋ ବହୁତ ଲୋକମାନେ ଆମେ ଯେଉଁ ଭିଡ଼ିଓ ସବୁ ବନାଉଛୁ ରେଙ୍କି ମୋତେ ମୁଣ୍ଡିଆ ମାରୁଛନ୍ତି ସମସ୍ତେ କହୁଛନ୍ତି କି ଦେଖାହବା କରୁଛ କି ଆପଣମାନେ ଅକ୍ତି ଭକ୍ତି ଚରଣ ଲକ୍ଷଣ ଆଜ୍ଞା ମୁଁ ଗୋଟେ ମାଳ ଦୀକ୍ଷା ଅଛି ସିଏ ଆମର ସେବା କରୁଛନ୍ତି ସକାଳୁ ଉଠୁଛନ୍ତି ଦୁଇ ଟାଇମ୍ ଗାଧୋଉଛନ୍ତି ଦୁଇ ଟାଇମ୍ ମୋତେ ରୋଷେଇ କରିକି ଦେଉଛନ୍ତି ମୁଁ ଚପଲ ପିନ୍ଧିନି ବୋଲି ସିଏ ବି ଚପଲ ପିନ୍ଧୁନାହାନ୍ତି ସିଏ ବି ଗୋଟେ ଟାଇମ୍ ଭାତ ଖାଉଛନ୍ତି ଗୋଟେ ଟାଇମ୍ ନାସ୍ତା କରୁଛନ୍ତି ସୋ ସମସ୍ତେ କରିକି କରୁଛନ୍ତି ସୋ ଆପଣମାନେ ବି ଏମିତି କହିବା କଥା ନୁହଁ ସୋ ସେଥିପାଇଁ ମୁଁ ଏସବୁ ଏତେ କ୍ଲିଅରଲି ଡିଟେଲି ଏତେ ବଡ଼ ମୁଁ ଭିଡ଼ିଓ କରୁଛି ହୋପ୍ଫୁଲି ଆପଣମାନେ ବୁଝିପାରିଥିବେ ଯଦି ବି କିଛି ନ ବୁଝିପାରୁନାହାନ୍ତି ମାନେ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଗୋଟେ ସେପରେଟ୍ ଗୋଟେ ଭିଡ଼ିଓ ଆଣିକି ଆସିବି ସୋ ଆଜି ପାଇଁ ଏତିକି ରହୁଛି ଜୟ ଜଗନ୍ନାଥ ସ୍ୱାମୀ ଏ ସନ୍ନାଥ